ଆଉଡି ଭୂୟାଙ୍କୁ ଧୋକା। ସରକାରୀ ଯୋଜନା ଥାଇ ବି ନାହିଁ ନାହିଁରେ ବିତାଉଛନ୍ତି ଜୀବନ। ଗାଁକୁ ନାହିଁ ରାସ୍ତା, ନାହିଁ ଶିକ୍ଷାର ବ୍ୟବସ୍ଥା। ଚୁଆ ପାଣିରେ ଶୋଷ ମେଣ୍ଟୁଛି ଝାଟିମାଟିର ଘରେ ରହି ଏବେ ବି ଆବାସ ଅପେକ୍ଷାରେ ଅଞ୍ଚଳବାସୀ। ଅନୁଗୁଳ ପାଲହଡ଼ା ବ୍ଲକର ଅବହେଳିତ ନଗିରା, ବରଦିହ ଓ ବନ୍ଧାଭୂଇ ପଞ୍ଚାୟତ, ଏହି ତିନି ପଞ୍ଚାୟତରେ ପାଖାପାଖି 4000 ଲୋକ ବସବାସ କରନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଦିବାସୀ ପାଉଡ଼ି ଭୂୟାଁ ସମ୍ପ୍ରଦାୟର। ବିଜେଡି ସରକାରକୁ 24 ବର୍ଷ ପୂରିଥିଲେ ମଧ୍ୟ ଏହି ଉପାନ୍ତ ଅଞ୍ଚଳରେ ବିକାଶ ଆଜି ବି ଅପହଞ୍ଚ। ପଞ୍ଚାୟତର 10ରୁ ଅଧିକ ଗାଁକୁ ରାସ୍ତା ନାହିଁ। ଏବେ ବି ଶଗଡ଼ ଭରସାରେ ଦିନ କାଟୁଛନ୍ତି ଅଞ୍ଚଳବାସୀ। ରାସ୍ତା ବି ନାହିଁ, ଲାଇନ୍ ନାହିଁ, ସ୍କୁଲ ନାହିଁ, ଯେ ଅନ୍ଧ କିଛି ଅନ୍ଧ ସବୁ ସେ ବ୍ୟବସ୍ଥା ଟିକେ କରନ୍ତୁ ଆଜ୍ଞା। ସରକାର ଟିକେ ଟିକେ ସହଯୋଗ କରନ୍ତୁ, ସରକାରକୁ ଭୋଟ ଦେମୁ। ତୁମେ ତ କିଛି ଗୋଟେ ଭୋଟ ଦେବ, କିଛି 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 ଯଦି ନାହିଁ ଭାବେ ଆମର ଯୋଉ ଭୋଟ ଦେଇକି ଲାଭ ଅଛି। ଏହି ଗାଁ ଗୁଡ଼ିକରେ ଏବେ ବି ବସୁଧା ଅପହଞ୍ଚ। ପାନୀୟ ଜଳ ଯୋଗାଣ କହିଲେ ଏବେ ବି ଅଞ୍ଚଳବାସୀ ଚୁଆ ଉପରେ ନିର୍ଭର କରନ୍ତି। ପଥର ଚୁଆରୁ ପାଣି ସଂଗ୍ରହ କରି ଶୋଷ ମେଣ୍ଟାନ୍ତି ଅଞ୍ଚଳବାସୀ। କିଛି କିଛି ସ୍ଥାନରେ ପାଣି ଟାଙ୍କି ଅଛି, ମାତ୍ର ହୋଇପାରୁନି ଜଳ ଯୋଗାଣ। ସ୍କୁଲ ନାହିଁ, ଅଙ୍ଗନବାଡ଼ି ସ୍କୁଲ ନାହିଁ, ଆମର ନଳକୁ ବି ନାହିଁ, ପାଠ ପଢ଼ିବାର ଛୁଆ ବି ସୁବିଧା ନାହିଁ। ଆଉ ଛୁଆ ଯେ ଖଣ୍ଡେ ଧର ଯିବେ ନାହିଁ, ଛୋଟିଆ ଛୋଟିଆ ଛୁଆ ଯିଏ ପାରିବେ ନାହିଁ, ପାଠ ପଢ଼ି ପାରିବେ ନାହିଁ, ମୂର୍ଖ ଭଳିଆ ରହୁଛନ୍ତି ଆଜ୍ଞା। ଆମକୁ ଟିକେ ଦିଅ, ଯାହା କିଛି ଛୋଟ ଛୋଟ ଛୁଆ ତାଙ୍କ ନାଁ ଦସ୍ତଖତ ଶିଖନ୍ତୁ। ଆମର ଗାଁରେ ଦେଖୁଛ ରୋଡ଼ ରାସ୍ତା ନାହିଁ, ଦେଖୁଛ ଯେ ଅଙ୍ଗନବାଡ଼ି ସ୍କୁଲ ଗୋଟେ ନାହିଁ, ଦେଖୁଛ ଯେ ଆମର କିଛି କାର୍ଯ୍ୟକ୍ରମ କିଛି ନାହିଁ। ମେଡ଼ିକାଲ ଫେଡ଼ିକାଲ ନେଲେ ବାଟେଘାଟେ ଛୁଆ ପିଲା ମରିଯାଉଛନ୍ତି, ହେଗା ନେଇକରି କ'ଣ କରିମୁ? ବାଟେ ଗାଡ଼ି ନାହିଁ, ହାଡ଼ି ନାହିଁ, ଗଲାବେଳେ ଆମର ଅସୁବିଧା ହେଉଛି। ରୋଜଗାର କହିଲେ ଏଠି ବୁଝାଏ ମୂଲ ଲାଗିବା। ମୂଲ ମଜୁରୀ ନହେଲେ ଜଙ୍ଗଲରେ ଯାହା ମିଳେ ତାକୁ ବିକ୍ରି କରି ପରିବାର ଚଳନ୍ତି ପାଉଡ଼ି ଭୂୟାଁ। ସେଭଳି ଶିକ୍ଷା ଭିତ୍ତିଭୂମି ମଧ୍ୟ ଏଠାରେ ଦୁର୍ବଳ, ଫଳରେ ବାଜି ଲାଗିଛି ପାଉଡ଼ି ଭୂୟାଁ ଶିଶୁଙ୍କ ଭବିଷ୍ୟତ। ବିଶ୍ରୀ କୋଟିର ଘର ବି ମିଳିନି, କିଛି ବି ଆମର ବୋରିଂ ପାଣି ବି କିଛି ହେଉନି, ତାପରେ ମୋର ବି ଅସୁବିଧା କ'ଣ ହେଇଛି, କାର୍ଡ଼ ବି ମିଳୁନି, ଘର ବି ଗୋଟେ ବି ମିଳୁନି, ହେଲା କି ନାହିଁ। ପାଉଡ଼ି ଭୂୟାଙ୍କ ବିକାଶ ପାଇଁ ପାଉଡ଼ି ଭୂୟାଁ ଉନ୍ନୟନ ସଂସ୍ଥା ପ୍ରାୟ 40 ବର୍ଷ ହେବ କାମ କରିଆସୁଛି। ମାତ୍ର ଏମାନଙ୍କ ବିକାଶ କେତେ ହୋଇଛି ତାହାର ଏ ହେଉଛି ବାସ୍ତବ ଚିତ୍ର। ନିର୍ବାଚନ ଆସିଲେ ଏଠାକୁ ନେତା ଆସନ୍ତି, ହେଲେ ଭୋଟ ପରେ ଭୁଲିଯାଆନ୍ତି ନିରୀହ ଆଦିବାସୀଙ୍କ ସମସ୍ୟା। ପାଲହଡ଼ାରୁ ହରିଶ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।